ଠିକି ମମତେ, ମୁଁ ମୂର୍ଖାଟି, ମୁଁ ପାଠ ପଢ଼ନି, ମୁଁ ତମକୁ ନମସ୍କାର କରୁଛି, ମୁଁ ସେଇ କଥା କହୁଛି। ମୋ ଦୁଃଖ କାହିଁ ଶୁଣୁ ନା, ମୋ ଗିରସ୍ତ କାଲା ଅଧର୍ମ ରୋଗୁଣା। ଆମେ ଯୋଡ଼ିଏ ଲୋକ, ମୋର ଝିଅ ଦୁଇ ଦୁଇଟା, ତାଙ୍କ ପରିବାର ଝିଅ ମଦୁଆ ଜୁଇଁ ପାଇଛି, ସେମାନେ ମୋରି ପାଖରେ ଦୁଃଖ କ'ଣ। ଘର ଘର ତ ନାହିଁ, ମୁଁ ଚାଳ ଘର ପଡ଼ିଛି, ପଲ୍ଟିନି ଘର ପଡ଼ିଛି, କାକରରେ ଶୀତରେ ମୁଁ ଶୋଉଛି, ବୁଢ଼ାଟିକି ଧରି ଶୀତରେ ରୋଗ ବେମାର ବେଶୀ ହେଉଛି। ଆଉ କ'ଣ କହିବି ମୁଁ ଆପଣମାନଙ୍କୁ, କ'ଣ କହିବି ମୁଁ? ସିଭିଲ କାଷ୍ଟା ଲୋକ ରୋଢ଼ାଙ୍ଗରେ, ମୁଁ କାର୍ତ୍ତିକ ଜେନା ସରୋଜିନୀ ଦେଇ, ମୋ ପାଇଁ କିଛି ହେଇପାରୁନାହିଁ ଆଜି ପର୍ଯ୍ୟନ୍ତ। ମୁଁ ଟଙ୍କା ଦେଇପାରୁନାହିଁ ବୋଲି ମୁଁ କାହାକୁ ମୁଁ କିଛି କରିପାରୁନାହିଁ। ଯିଏ ଟଙ୍କା ଦେଲା ସିଏ ଘର ଦ୍ୱାର କଲା, ଆଉ ମୋ ପାଖରେ ଟଙ୍କା ନାହିଁ, ମୁଁ ବାସି ଉଳିକି ଦାନା ନାହିଁ। ମୁଁ 50 ଟଙ୍କା ଗାଡ଼ିରେ ଆସିବାକୁ ସୁଦ୍ଧା ନାହିଁ ମୁଁ କମିଟିବାଲାଙ୍କ ପାଖକୁ। ମୁଁ ଚାଲି ଚାଲିକି ଯାଉଛି, ଚାଲି ଚାଲିକି ଯାଉଛି, ମୁଁ ଶିଖି ଦୁଃଖରେ ଆସୁଛି, ତମମାନଙ୍କୁ ଶୁଖା ଯାଉନି। ତମେ କି ନା ବୋଲେ ସାର ହେଇଛ, କ'ଣ ପାଇଁ କା ସାର ହେଇଛ? ତମେ ସମସ୍ତଙ୍କର ଦୁଃଖୀ ସୁଖୀ ଜାଣିବ ନା? କାହାର ଯେଉଁମାନଙ୍କର ଅଛି ସେଇମାନଙ୍କର କଥା ବୁଝିବ? ତେଲ ତା ମୁଣ୍ଡରେ ତେଲ ବୋହି ଯାଉଛି, ମୋ ମୁଣ୍ଡରେ ନିଖୁରାରେ ମୁଁ ପଡ଼ି ଯାଉଛି, କ'ଣ ପାଇଁ କା, କ'ଣ ପାଇଁ କା ଏଇ ଖରାରେ ମୁଁ ପଡ଼ି ଯାଉଛି। ଫନି ବାତ୍ୟାକୁ ନେଇ ଏବେ ତେଜୁଛି ଅସନ୍ତୋଷ, ବ୍ରହ୍ମଗିରି ଅଚଳ ହେବ, ପ୍ରଶାସନ ଗଣଧାରଣ ବ୍ୟକ୍ତିଙ୍କ ପାଖରେ କରୁନି ଆଲୋଚନା। ଆଲୋଚନା କରିବା ପାଇଁ ଏବେ ଧାରଣାରେ ବସିଛନ୍ତି ଫନି ବିପନ୍ନ ମାନେ ଏବଂ ଅନେକ ଅନୁଷ୍ଠାନ ମାନେ। ଦୀର୍ଘ 4 ଦିନ ହେବ ବ୍ରହ୍ମଗିରି ବ୍ଲକ ସମ୍ମୁଖରେ ଗଣଧାରଣାରେ ବସିଛନ୍ତି ଫନି ହିତାଧିକାରୀ ଏବଂ ଅନେକ ଅନୁଷ୍ଠାନ ମାନେ, କିନ୍ତୁ ନା ଜିଲ୍ଲା ପ୍ରଶାସନ ପହଞ୍ଚି ନା ବ୍ଲକ ପ୍ରଶାସନ, ପୂର୍ବରୁ ପ୍ରତିଶ୍ରୁତି ଦେଇ ଭୁଲି ଯାଇଛି ଜିଲ୍ଲା ପ୍ରଶାସନ। ତେବେ ଏହି ଫନି ବାତ୍ୟା ଆଜି ବି ଫନି ବିପନ୍ନକୁ ମନରେ ଦୁଃଖ ଦେଇଛି, କାରଣ ଦୀର୍ଘ ବର୍ଷର ପ୍ରଶାସନ ଅଧିକାରୀଙ୍କର ଅବହେଳା ଏବଂ ତହସିଲ କର୍ମଚାରୀଙ୍କର ମନ୍ମୁଖୀ ଆଜି ସେଥିପାଇଁ ନିଷ୍ପେଷିତ ହେଉଛନ୍ତି ଫନି ବିପନ୍ନ। ଦୀର୍ଘ 1.5 ବର୍ଷ ପରେ ମଧ୍ୟ ଆଜି ବି ଫନି ସହାୟତା ପାଇନାହାନ୍ତି ବ୍ରହ୍ମଗିରି ଅଥବା କୃଷ୍ଣପ୍ରସାଦବାସୀ, ଯାହାକୁ ନେଇ ଦୀର୍ଘ 4 ଦିନ ହେବ ପ୍ରତିବାଦ ଚାଲିଥିଲା ମଧ୍ୟ ଜିଲ୍ଲା ପ୍ରଶାସନ ଟିକେ ବି କର୍ଣ୍ଣପାତ କରୁନାହିଁ। ଯଦି ଆଗାମୀ ଦିନରେ 7 ତାରିଖ ଭିତରେ ପ୍ରଶାସନ ଆଲୋଚନା ନ କରେ, ତାହେଲେ ନିଶ୍ଚିତ ଭାବରେ 7 ତାରିଖରେ ବ୍ରହ୍ମଗିରି ଅଚଳ କରାଯିବ ବୋଲି ଚେତାବନୀ ଦିଆଯାଇଛି। ସିଧାସଳଖ ଆଲୋଚନା କରିବା ଆମ ସହିତ ମଧ୍ୟ ଯେଉଁ ଅନୁଷ୍ଠାନମାନଙ୍କର ମଧ୍ୟ କର୍ମକର୍ତ୍ତାମାନେ ଅଛନ୍ତି, ଜାଣିବାକୁ ଚାହିଁବି 7 ତାରିଖରେ ଆଜ୍ଞା ଆପଣଙ୍କର ପ୍ରତିବାଦ ରହିଛି, ଯଦି ପ୍ରଶାସନ ଅଧିକାରୀମାନେ ନ ଅଛନ୍ତି କିଭଳି ପ୍ରତିବାଦ କରାଯିବ? ଏହି 4 ଦିନ ଭିତରେ କେଉଁମାନେ ସବୁ ଆଲୋଚନା କଲେଣି? ଏଭଳି କାର୍ଯ୍ୟ କରିବା କିଭଳି କାହିଁକି କରୁଛି ଜିଲ୍ଲା ପ୍ରଶାସନ, ତାକୁ ନେଇକି ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି ଆଜ୍ଞା। ଆମର ଏଇ ଯେଉଁ ଫନି କ୍ଷତିର ସଂଗ୍ରାମ ସେନ୍ତି ତରଫରୁ ଦୀର୍ଘ 1.5 ବର୍ଷ ଧରିକରି ତୁରନ୍ତ ଫନି ସହାୟତା ଦେବା ପାଇଁ, ଘର ଭଙ୍ଗା ସହାୟତା ଦେବା ପାଇଁ ଆମେ ଦାବି କରିଆସୁଛୁ, ଏବଂ ତା ଭିତରେ ଦାବି କରିବା ପୂର୍ବ ପରେ ପରେ ସେମାନେ ଯେଉଁ ତଦନ୍ତ କରିବା ପାଇଁ ଯେଉଁ ଟିମ୍ ପଠାଇଲେ ତହସିଲଦାର ଏବଂ RI ମାନେ, ସେମାନେ ଯେଉଁ ତାଲିକା ପ୍ରସ୍ତୁତ କଲେ, ଆମେ ଦାବି କରୁ ସର୍ବପ୍ରଥମେ ସେ ଯେଉଁ ତାଲିକା କିଏ ପାଇବା ଯୋଗ୍ୟ କିଏ ପାଇବା ଯୋଗ୍ୟ ନୁହଁ, କେଉଁମାନେ ପ୍ରକୃତ ହିତାଧିକାରୀ ସେ ତାଲିକା ଏପର୍ଯ୍ୟନ୍ତ ଦେଉନାହାନ୍ତି। ଏ ଦାବି ଏ ମୁଦ୍ଦାକୁ ଆମେ ଦୀର୍ଘ 1.5 ବର୍ଷ ଧରିକରି ଉଠାଇ ଆସିଛୁ, ଏପର୍ଯ୍ୟନ୍ତ କୌଣସି ସରକାର ପ୍ରଶାସନ ତାଙ୍କ ନିଜ କଥା ରଖିକରି ମଧ୍ୟ ସେ କଥାରେ ପୂରଣ ହେଉନାହାନ୍ତି। ବାରମ୍ବାର କହୁଛନ୍ତି ହଁ ଦେବୁ ହଁ ଦେବୁ, ଆଜି ଆସ କାଲି ଦେବୁ, ମାସେ ପରେ ଦେବୁ, 15 ଦିନ ପରେ ଆଜିକି ବାଧ୍ୟ ହେଲା ପରେ ଆସନ୍ତା ଗତ 2 ତାରିଖ ଠାରୁ ଆମେ ଫନି କ୍ଷତିଗ୍ରସ୍ତ ସଂଗ୍ରାମ ସମିତି ତରଫରୁ ଅହରାତ୍ର ଧାରଣା ଦେଇଛୁ। ଆମେ ରାତି ରହିକରି ଆମେ ସରକାରକୁ ପ୍ରତିବାଦ କରୁଛୁ, ତୁରନ୍ତ ଆମ ଦାବି ଯେଉଁ ଲିଷ୍ଟ ତୁମେ ପ୍ରସ୍ତୁତ କରିଛ, ଯେଉଁ ତାଲିକା ପ୍ରସ୍ତୁତ କରୁଛ, ତୁରନ୍ତ ପ୍ରକାଶ କର ଏବଂ ତୁରନ୍ତ ଫନି ସହାୟତା ଦିଅ ଏବଂ ଫାଇଲ ସହାୟତା ଦିଅ। ଆଜ୍ଞା ପ୍ରତିବାଦ ଉପରେ ନ ଶୁଣନ୍ତି ପ୍ରଶାସନ, 4 ଦିନ ବିତିଗଲା ଆଜ୍ଞା ପ୍ରଶାସନ ଆସୁନି ଆଲୋଚନା କରୁନାହିଁ, ତାହେଲେ ଆଗାମୀ ଦିନ 7 ତାରିଖ ଯେଉଁ ଆପଣ ଆହ୍ୱାନ ଦେଉଛନ୍ତି ବ୍ରହ୍ମଗିରି ଅଚଳ କରାଯିବ, କ'ଣ ରହିଛି ଆହ୍ୱାନ ସେଦିନ? ଯେହେତୁ ସରକାରଙ୍କର ହୃଦୟ ନାହିଁ, ସମ୍ବେଦନା ନାହାନ୍ତି, ଏଠି ସ୍ଥାନୀୟ ପ୍ରଶାସନ BDO ତହସିଲଦାର ଏବଂ ପୁରୀ ଜିଲ୍ଲାର ଜିଲ୍ଲାପାଳ ଅଛନ୍ତି, ତାଙ୍କର ହୃଦୟ ନାହିଁ, ଯେହେତୁ ସମ୍ବେଦନଶୀଳ ଅମଣିଷ ଭାବରେ ସେମାନେ ଆମ ସହିତ ଆଲୋଚନା କରୁନାହାନ୍ତି। ଆମେ ନିଷ୍ପତ୍ତି କରୁଛୁ, ଯଦି ଏ କଥା ଆମ ସହିତ ଆଲୋଚନା ନହେଲା, ଆସନ୍ତା 7 ତାରିଖ ଦିନ ସୋମବାର ଦିନ ସକାଳ 10:00 ବେଳେ ସମଗ୍ର ବ୍ରହ୍ମଗିରି ଅଞ୍ଚଳକୁ ସ୍ତବ୍ଧ କରିଦେବୁ, ଜିଲ୍ଲା ପ୍ରଶାସନକୁ ପୁରେଇ ଦେବୁ ନୁ, ଏହା ହେଉଛି ଆମର ବଜ୍ର ଶପଥ। ଭାବରେ ପ୍ରଥମେ ତ ଚିତ୍ର ଦେଖିଦେବା କିଭଳି ଭାବରେ ପରିବା ପତ୍ର ନେଇ, କାରଣ କାହିଁକି ନା ଯେଉଁମାନେ ଧାରଣାଗତ ବସିଛନ୍ତି ସେମାନଙ୍କ ପାଖରେ ମଧ୍ୟ କିଭଳି ଭାବରେ ମାନେ ଯେହେତୁ ଭୋକ ଉପବାସ ରହି ରହିଛନ୍ତି ଦୀର୍ଘ 4 ଦିନ ଧରିକି, ବର୍ତ୍ତମାନ ସୁଦ୍ଧା ବି ପ୍ରଶାସନ ଅଧିକାରୀମାନଙ୍କ ପକ୍ଷରୁ କୌଣସି ଆଲୋଚନା ଟିକେ ବି କରାଯାଉନାହିଁ, ୟାକୁ ନେଇକି କେଉଁଠି ନା କେଉଁଠି ଅସନ୍ତୋଷ ଲାଗି ରହିଛି ଏଇ ଯେଉଁ ବିପନ୍ନମାନଙ୍କ ବା ଧାରଣାଗ୍ରସ୍ତ ବସୁଥିବା ବ୍ୟକ୍ତିମାନଙ୍କର, ସେମାନଙ୍କର ଆଜକୁ ବି ଭାବରେ ଧାରଣା ପ୍ରତିବାଦ ଦେଖିପାରୁଥିବେ। ଯଦି ଫାଇଲିନ କ୍ଷତିଗ୍ରସ୍ତ ବା ଫନି କ୍ଷତିଗ୍ରସ୍ତମାନଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ମଧ୍ୟ ଦାବି ରହୁଛି, ଏବଂ ଅପରପକ୍ଷରେ ଦେଖିପାରୁଥିବେ ଯେଉଁ ରାସନ ସାମଗ୍ରୀ କଥା କହିପାରିବା, ରାସନ ସାମଗ୍ରୀ ଦେଖିପାରୁଥିବେ
किभ भाव से किसी राशन सामग्री आने की व्यक्ति देखते कारण कहीं भोक उपवास बस खावा पीवा किसी राशन सामग्री पाखे पहुंची किंतु क्योंकि क्यों चित्र बयान कर प्रशासन अधिकारी अवहेला किभ भाव में मनभवीयता को लेकिन प्रश्न उठी कारण कहीं दीर्घ सात मस धरिकी दीर्घ दिन धरिकी जो भाव समस्या सम्मुखीन होती अंचलवासी ताकू जत प्रतिवाद किंतु प्रशासन अधिकारी मैंने शुणुना यह क्योंठ ना क्योंकि जिला प्रशासन व राज्य सरकार का पारिया पणिया पर प्रश्न सृष्टि कर सीधा सख देखिपार चित्र किभ भाव में फाइलिन विपन्न फनी विपन्न मैंने दीर्घ दिन धरिकी चार दिन काल बीतीगला आज पर्यटन धारणा टीके बस प्रशासनिक अधिकारी मैंने टीके भी पहुँचना या कि जदि प्रतिवाद जदि समाधान न कराए सात तारिख दिन तेल ब्रह्मगिरी को अचल करेतावनी देखते जो आनुष्ठानिक मैंने सीधा सख आम आलोचना करवा आम सहित मैंने अन्य किसी कर्मकर्ता मैंने अच्छा जानवाक चाहिए आज आपण मान दाबी प्रतिवाद दीर्घ बर्षर समस्या रही किंतु याकु नहीं किसी जगार अभियोग आसूसी कि सीधा सख प्रतिवाद कर सीधा सख से समस्या समाधान करी आपण मान समस्या समाधान न कराए सात तारिख दिन आपण किभ भाव में प्रतिवाद करेंगे किभ भाव में ब्रह्मगिरी को अचल करपत्ति देखो जिला प्रशासन पाखक बारंबार दौड़ी चपल छिड़ीगला चपल छिड़ीला जो ब्रह्मगिरीवासी की जो भावुंत मानते एत निष्ठाणु एत मैंने कमजोरी भावुंत जिला प्रशासन तहसिलदार महोदय को देखी जदि सी निजे देखती तो प्रकृत हृदय थाए बाप रही पारे गोटे घंटा गोटे घरे रही पारे रात मशा जो अवस्था रोचु जदि गोटे पांच मिनिट ये जो ड्रेन में मशा ताइ ड्रेन में मशा ताीवाणु भी अच्छा जदि गोटे मिनिटे शईपड़े से तहसिलदार महोदय को मुझे धन्यवाद देवी आज एति दुखर विषय देखो से नीलज केतलज से भी निजे सला छुतीपारती जदि प्रकृत में खंडायत कृषक जदि राजस्ता ओल्लैबे अवस्था कौन हम से आज पर्यटन चार दिन है अहरत्र धारणा तंटीर गर्भ शब्द शुणीपर थी आप कथा भी कहीपर खाइबा पाऊन ये माँ भौणी मैंने देखते खायापी आगामी दिन सोमवार दिन जो अवस्था हम से महोदय को अनुरोध कर दिने दुई दिन भर आसते समस्या समाधान कर दिखते ये माँ भौणी मैंने रुहतनी आगामी सोमवार दिन जो अवस्था हम से तहसिलदार हूँ बीडीओ हूँ जिलापाल हूँ देखिए से निजे कौन राजस्त ब्रह्मगिरी मटीर दंभ के निश्चित भाव अभियोग जहाँ शुणुंट निश्चित भाव में प्रतिवाद जो देखुंत सीधा सख अन्य किसी कर्मकर्ता मान सहित आलोचना करवा आज्ञा जानवाक चाहिए आपण मैंने तो दीर्घ पूर्व अभियोग आणुते आपन को सब कलेक्टर आसे प्रतिश्रुति देखे भूलीगले प्रतिश्रुति एवं पुणी चार दिन हो गला आप ब्लक सम्मुख धारण अहरत्र किंतु प्रशासन अधिकारी मैंने एत निर्दय एत हृदयहीन जे आज पर्यटन आपके पहुँची पार नाती ये कहा इंगित सब चलिए वही कार्य आज्ञा बोध हुए प्रशासनिक अधिकारी मानक जो ऊपर महल अच्छा जो मानक निर्देश निर्देश रे जो मानक निर्देश रे से माने प्रशासन चलांती से माने इंगित होचे बोले आमे अनुमान करूचु हुए तो आदरे सरकार को भी किसी संरक्षण मिल थाई पारे तो से माने तेणुक ये संवेदना होती प्रतारणा शिकार हो पूरा ब्रह्मगिरीवासी आम प्रतारणा शिकार होचु से माने कथा देले कथा रखि पारे आज्ञा का आम किए विश्वास करेंगे आम कौन विश्वास करूँ जनसाधारण कौन विश्वास करेंगे आप कथ देते मसक पर आम सब करदेपर कि देखा भी दर्शन देवे जो अवस्था आम पड़चु आप देखुवे मोर कंटी भी पड़गला आम चार दिन है देखो एवं ब्रह्मगिरी तातिला ब्रह्मगिरी लोक से तातिले एवं आज्ञा आम कौन हम आम निजे भी अनुमान कर पार्न ये दुर्नीति पचर पूर्व किसी सामना चित्र आसाला जेत प्रशासन अधिकारी मैंने संपुक्त अच्छा आज प्रशासन अधिकारी मानक लगे भूल लगे आज निरीह गरीब लोक मैंने परिसहायता पापार ना ए समस्या लगे एथपाई सीधा सख दायी कौन मान रहे जो मैंने दायी से विरुद्ध में कि कार्यानुष्ठान ना दरकार और फाइल फनी विपन्न मैंने से कौन सहायता पाइबा दरकार आम तो कौच कठोर कार्यानुष्ठान ना दरकार बात्या सहायता आपत देखो आउ साधारण सहायता ना बात्या सहायता असहाय अवस्था सहायता ताकू प्रशासनिक मु भावी सरकार तो कही सरकार जहाँ भी तरह से कि ताकू बांटार प्रशासन संपूर्ण भाव में विफल होती तेणुक दंडित जदि ये होने निश्चित होने आपड़ कौन समस्त पचारत निश्चय होदी हो तार तुरंत अनुसंधान कराऊ जो मैंने दोषी से जी भी ना हूँ कहीं जिला प्रशासन हूँ निश्चित भाव में जो भाव में अभियोग शुणुले धारणागत व्यक्ति मानक जदि दुई दिन दिने दुई दिन भितर जदि जिला प्रशासन व जिलापाल न पहुँची तेल मानने सात तारिख दू ब्रह्मगिरी को पूरा संपूर्ण भाव अचल कर दिजाव आपको नहीं क्योंकि क्यों गोटे प्रकार ब्रह्मगिरी बोलते उत्तेजना प्रकाश पाले सीधा सख से फनी विपन्न अच्छा सहित बोलते आलोचना करवाक जावा जानवाक चाहिए माँ आपं के बखरा फनी घर भांगी और बर्तमान सुधा सरकार सहायता सब कौन कौन पाई मु आजबेस्ट हर दीपखरा चाड़ हर दीपखरा मोर भांगी
ମୋର ଭାଙ୍ଗିବା ଭିତରେ ମୋତେ ଗଲେ ଫଟୋ ଫଟୋ ଉଠାଇଲା। ମୋର ପଞ୍ଚାୟତକୁ ଆସିଥିଲା ସିରିଏଲ ନମ୍ବର, ମୋର 95,000 ଆସିଥିଲା, ମୋତେ 95,000 ଦିଆଗଲାନି। ଆଉ ସମସ୍ତଙ୍କର ନିଷ୍ଠି ନ ହୋଇକି ସେମାନଙ୍କର ପଇସା ଆସିଲା, ମୋର ପଇସା ନାହିଁ। ମୁଁ ଫନି ପଇସା ପାଇନି କି କାଳିଆ ଯୋଜନା ପାଇନି। ଆଉ ମୋ ବୁଢ଼ାଟି, ମୁଁ ଯୋଡ଼ା ଝିଅ, ମୋର ଯୋଡ଼ା ଝିଅ ମୋର ଆସିକରି ମଦୁଆ ଲୋକକୁ ବାହା କରିଥିଲି, ମଦୁଆ ଜୁଇଁ ଦୁଇଟା, ସେ ଝିଅର ତିନିଟା ପୁଅ, ସେ ଝିଅର ତିନିଟା ପିଲା। ବର୍ତ୍ତମାନ ରହୁଛନ୍ତି କେମିତି, ଘରଦ୍ୱାର ଅବସ୍ଥା କେମିତି? ତ ନାହିଁ, ସେ ଚାଳଘରେ ମୁଁ ବସିଛି। ଚାଳଘରେ ବସିବା ଭିତରେ ପିଲାମାନେ ମୋ ପାଖକୁ ଯେତେବେଳେ ଆସିଲେ, ବାପ ମା' ବୋଲି, ମୁଁ ତାଙ୍କୁ ଫୋପାଡ଼ି ପାରିବି କି? ମୁଁ ଜନ୍ମ ଦେଇଛି, ମୁଁ ତାଙ୍କୁ କେବେ ଫୋପାଡ଼ି ପାରିବି? ମୋତେ ଯେଉଁ ବୁଢ଼ାବୁଢ଼ୀକି ଯେଉଁ ନାଚ କିଲିଆ ଚାଉଳ ମିଳୁଛି, ଦୁଇ ବୁଢ଼ାବୁଢ଼ୀକି, ସେଇ କାକୁ ତାକୁ ଦୁଃଖ କରି ସୁଖ କରି ମୁଁ ଖାଇଯାଉଛି। କେତେଥର ସରକାରୀ ବାବୁମାନଙ୍କ ପାଖକୁ ଗଲେଣି, ମୋ ଘରଦ୍ୱାର ନାହିଁ, ମୋତେ ଘରଦ୍ୱାର ଦିଅନ୍ତୁ? ଯାଇଥିଲି ତହସିଲ ଯା ଗଲି ଦୁଇ ତିନି ଥର, ଆରେ ପାଖକୁ ଗଲି, କହିଲେ ତୋର କ'ଣ ଭୁଲ ଭଲ କାଗଜ ହେଇଛି, ଏ କଥା କହିଲେ, ମୋତେ ଆଉ କିଛି ସ୍ୱାଦ ଦେଲେନି। ମୁଁ ସେମିତି ସମସ୍ତେ ୟାକୁ କହୁଛି, ତାକୁ କହୁଛି, ନିଶ୍ଚିନ୍ତ ଭାବରେ ମନର ଦୁଃଖ, ମନର ଦୁଃଖ, ମନ ଆଖିର ଲୁହ ଏବଂ ମନର କଷ୍ଟ କେଉଁଠି ନା କେଉଁଠି ଯେଉଁ ଜିଲ୍ଲା ପ୍ରଶାସନ ଏଭଳି କାର୍ଯ୍ୟକୁ ନେଇକି ମଧ୍ୟ ପ୍ରଶ୍ନବା ସୃଷ୍ଟି ହେଉଛି। କାରଣ କାହିଁକିନା ଗରିବ ନିରୀହ ନିଷ୍ପେଷିତ ହେଉଛନ୍ତି ଲୋକମାନେ, ଆଜି ବି ଫନି ବିପନ୍ନମାନେ ସରକାରୀ ସହାୟତା ଟିକେ ପାଇନାହାନ୍ତି, ନିଜର ହକ୍ ଏବଂ ନିଜର ସରକାରୀ ସହାୟତା, ନିଜ ଦାବି ମଧ୍ୟ ଜଣାଇବା ପାଇଁ ରାଜରାସ୍ତାରେ ବସିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଶୁଣୁନାହିଁ। ୟାକୁ କେଉଁଠି ନା କେଉଁଠି ଜିଲ୍ଲା ପ୍ରଶାସନ ପାରିବା ପାଇଁ ଏହା ଉପରେ ମଧ୍ୟ ପ୍ରଶ୍ନବା ସୃଷ୍ଟି ହେଉଛି। ତ ଆଗାମୀକୁ ଦେଖିବାକୁ ବାକି ରହିଲା କେବେ ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳ ଆସି ଧାରଣାଗ୍ରସ୍ତ ବ୍ୟକ୍ତିଙ୍କ ପାଖରେ ପହଞ୍ଚନ୍ତି ଏବଂ ସରକାରୀ ସହାୟତା ପାଇଁ ମୁଁ ଦାବି ଜଣାଉଛନ୍ତି ଏବଂ ସରକାରୀ ସହାୟତା ମଧ୍ୟ ଦେଉଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ବ୍ରହ୍ମଗିରିରୁ କାଉଚରଣ ସାହୁ, ଅର୍ଗସ ନ୍ୟୁଜ୍।